आंब तोड़ू आपण लास्ट पर्यंत आम आंब गछ चढ़ीनी ना ना उठे बिंदु को कहूनु। हेलो भाई नमस्कार मु आनंद आपको स्वागत जनाऊँ मोर आउ गोटे वीडियो को। तो चलो आज वीडियो आम स्टार्ट करवा। खाइला पेट कौन हम तो आप ने देखो गाइस ये ब्लॉग करते मत अपन सब्सक्राइब करें या दंड दंड भाई वो दंड फूल चोरी करते पड़े ला दंड हाय दंड चोरी कर ये दंड भारी गाइस काका हेलो गाइस अना कह हेलो गाइस कहूनु कहले कण पाटी पूरा हो देखिया दे गोटे बादाम काका ये मो देख नहीं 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 ले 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 नो नो हुलुलुलु को हुलुलुलु हुलुलुलु हार दा गुडी को हुलुलुलु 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 चलो जीवा सेठ जे चलो बुल के आसीबा येबो ना ना कोडी कोडी को हुलुलुलु ओलो हुलुलुलु हुलुलुलु को दला बात हुलुलुलु को हुलुलुलु अना तू को हुलुलुलु को हुलुलुलु हां चिया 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 हां हां को कहउला को ना ए को कहउछु दुई लक्ष मिले तेरे मु मोर बाकी बाकी तक सुजी आ कुछ करिया से आई समझ जाको बहुत बाकी ना हेलो गाइस आमे जाऊ बिल को आंब चोरी करते ये होती गछ चढ़ियो तीनों हाय कर दे बोला ले तीनों हाय कर बस से जो गछड़ा अच्छे से चोरी करते हैं छोटिया गछटे तीनों पड़ी थत्तर चढ़े आपण लास्ट पर्यंत आम आंब गछ चढ़ीमु तोड़ीमु एवं खाइमु आपण माने देखिए चलो गाइस ये देखो हमर कदली गछ आपण तक देखि न थे आपण के देखि न थे देखो ने पछोटा ये पछोटा आपण के देखि न थे गाइस आपण को गां रे वर्षा आइ नै हमको कमेंट माध्यम रे जणाइबे हमर कादु हे जे मूवी हीरोइन रो प्रथम मूवी हीरोइन जो सीजन टा थिला से एलिना रो अपोजिट रे थिले तो सेथुए से मोर को कोन देखे से ना ना से मो देखले काळे हबे वायरल ही जुगे से बहुत सुंदर आपण से करबे एलिना को परे परे ये अरिंदम को सहित इश्क तू ही तू थाड़ करिवे आपण देखिवे बस चलो इंडिया रे स्नाइप करिए ये जल्दी ये लगा कालो दुर्गंध ये गंध एवं दुर्गंध एमिते गंध हो जंदी त नाडा होची दुर्गंध सब वाले गांव को खाए हम
ଗୋଟେ ଘର ଅଛି ଯୋଉଟା କି ବିଲରେ ଅଛି ଘର ସେ ଆମେ ତାକୁ ବିଲ ଘର ବୋଲି କହୁ। ଆପଣ ମାନେ ଦେଖିବେ ଆପଣ ମାନଙ୍କୁ କେମିତି ଘରଟା ହେଇଛି। ଘରର ପଛପଟେ କେତେ ଗଛ ଅଛି ଆମ୍ବ ଗଛ ଅଛି। ତ ଆସନ୍ତୁ ମୁଁ ଗେଟଟାକୁ ଖୋଲିବି ଗେଟଟା ଖୋଲିବି ଗେଟଟା ଖୋଲିବି ଗେଟଟା ଆମେ ଖୋଲିବା ବହୁତ ଭାରି ଗେଟଟା ଦେଖିବା ଆମେ ଦି ଜଣ ଲୋକ କେତେ ବାଇଟ ଗାନି ଏଇଟା ବି ଟେକିଆ ସାହାଯ୍ୟ କରନ୍ତେ ତୁ ଟେକିବ ଗେଟ୍ ଗେଟଟା ଆମେ ଖୋଲିଲେ ଆମେ ଆପଣ ଏଇ ବେଟା ବୁଲିକି ଆସିଥାନ୍ତି ନାଇଟ୍ ର ସମସ୍ତେ ଭିଡ଼ିଓ କରୁଛି ଆମର ଦିଦି ଭାଇ ଆମ୍ବ କାଟୁଛନ୍ତି ଆମ୍ବ ହବ ସେଇଟା ଆମ ଥାଳି ବସୁଛନ୍ତି ଆପଣ ବୋଲୁଛନ୍ତି এইটা দেখুন নোংরা গিয়া ଇଏ ହଉଛନ୍ତି ଆମ ଟୁଆ କିଛି ବର୍ଷ ପୂର୍ବେ ସେ এই ম্যাডাম মুহ দেখলে ମ୍ୟାଡାମ ମୁହଁ ଦିବିଲେ ହେଇଗଲା କହିଥିଲେ ମୁଁ ଟିକେ ଷ୍ଟାଇଲିଶ କରିକି ଆଉ କହୁନୁ ସାଣ୍ଡୁ କାଉ ଧର କହ ତ ଗାଇଜ ଏଇଟା ହଉଛି ଆମର ନୂଆ ଘର ବିଲର ଘର ହେଇଛି ଏପଟେ ଦିଟା ବଖରା ଅଛି ଉପରକୁ ଛାତ ଅଛି ସିଡି ଅଛି ଯିବା ପାଇଁ ସେପଟେ ଆମ୍ବ ଗଛ ଅଛି ସେପଟେ ଆମ୍ବ ଗଛ ଅଛି ହଁ ତାପରେ କହ ସାଣ୍ଡୁ ସାନିଠୁ କହ ଆଉ ଥରେ କଣ କହିବି କହୁନ ଆଉ କଣ କହିବି ବହୁତ କିଛି ଗଛ ଅଛି ଦେଖିବେ ଯଦି ଆପଣ କହିବେ ତାହେଲେ ମୁଁ ନେକ୍ସଟ ଭିଡିଓରେ ଦେଖିବି ଆପଣଙ୍କୁ ଆମ ବାଡିରେ କି କି ଗଛ ଅଛି ନାଇଁ ତୁଆ ନା କାହିଁକି ଅଧା ଘଣ୍ଟେ ହେଲା ତୁଆ ନା ଅଧା ଘଣ୍ଟେ ହେଲା ସେଟା ବହୁତ ବଡ ଷ୍ଟୋର ଖରା ଦିନ ହେଇଥାଏ ଗରମ ଦିନରେ ଗ୍ୟାସ ଘରେ ରୋଷେଇ ନ କରିକି ବାହାରେ ରୋଷେଇ କରିଥିଲେ ଟିକେ ପବନ ଖାଇକି ରୋଷେଇ କରିବେ ବୋଲି ତାକୁ ଭାତ ହାଣ୍ଡି ବସେଇଥିଲା ଚୁଲିରେ ଭାତ ବସିଥିଲା ଜାଳ ସେ ପୁରା ଟକର ମକର ଫୁଟୁଥିଲା ଭାତଟା ଫୁଟୁଥିଲା ଇଏ ଟୋକା ହଉଛି କଣ କଲା ନା ପଛେ ଯାଇ ଭାତ ହାଣ୍ଡିରେ ବସି ପଇଲା ବସି ପଡିଛି ତାପରେ ଯୋଉ ଚିଲ୍ଲା ମାନେ ଅଧା ଘଣ୍ଟେ ତାର ପୁରା ମାନେ ଫୁଟକା ହେଇଗଲା ପୁରା ଓଳି ପଇଲା ତାପରେ ମେଡିକାଲ ଗଲା କଦଳୀ ପତ୍ର ଗୁଡା ହେଇକି ମେଡିକାଲ ଗଲା ସେଇଥିପାଇଁ ତାହେଲେ ଅଧା ଜୋର ତାପରେ ବହୁତ କଷ୍ଟ ସେ ବହୁତ କଷ୍ଟ ସହିଛି ସେଇ ଟାଇମରେ ଆପଣ ବିଶ୍ୱାସ କରିବେନି ଆପଣ ଯଦି ଥାଆନ୍ତି ସେ ଟାଇମରେ ଆଖିରୁ ଲୁହ ଗଡି ଆସିଥାନ୍ତେ ଏବେ ବି ସେଇ କଥା ଭାବି ପାଣି ବୁଡେଇ ଖାଲି ବହୁତ କଷ୍ଟ ହେଇଥିଲା ସେଇ କଥା ଭାବିଲେ ଏବେ ବି କାନ୍ଦ ଲାଗୁଛି ସେଇଠି ପିଲାମାନେ ତାକୁ ଅଧା ଗାଣ୍ଡି ବୋଲି ଚିଡଉଛନ୍ତି କଣ କରିବା ନାଁଟା ରହିଯାଇଛି ତାର ଆଉ ଗୋଟେ ବି ନାଁ ଅଛି ଟୁଆ ଅଛି ଆଉ ଗୋଟେ ନାଁ ଟୁଆ ଅଛି ଶୁକୁଡା ଅଛି କାହିଁକିନା ସେ ବହୁତ ପତଳା ଆପଣ ତ ଦେଖିଲେ ଆଉ ଏଇ ସବୁ ଆମ ଘର ପରିବାର ଆଉ କଣ କହିବୁ ଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା ଇଂଲିଶ କହୁନ ଟିକେ କହ କହୁନ लो ମା କହୁନୁ କହ ଟିକେ କୋଉଦିନ କହିବୁ କହ କେମିତି କଣ ହେଇଥିଲା ତୋ ବାହାଘରଟା କହ କଳପା ସହିତ ବାହାଘର ହେଇଥିଲା କଳପା ସହିତ ତା ବଡ ଭଉଣୀର ବାହାଘର ହେଇଥିଲା ଆଉ କହୁନ ମା ହଇ ମା କେମିତି କଣ ହେଇଥିଲା ତୋ ବାହାଘରଟା କହ ସମସ୍ତେ କହୁଥିଲେ କାଳେ ତୁ ଏଇ ଯୋଉ ଲଭ୍ ମ୍ୟାରେଜ କାଳେ ତୋର ହେଇଥିଲା ବୁଢା କାଳେ ତୋର ନେଇ ଆସିଥିଲା ତାହେଲେ କହୁନୁ କହ କଣ ହେଇଥିଲା କହ ହଁ ନା ନା ଉଠେଇବିନି ତୁ କହ କହୁନୁ ଲ ମା କହଲେ ଟିକେ କହୁନୁ ଆମେ ଟିକେ ଶୁଣିଥାଉ ଫେରେ ଆମେ ଆଗକୁ କହିବୁ କି ମୋ ମାଆରେ ଏମିତି ହେଇଥିଲା ସମସ୍ତେ ଯୋଉ କହୁଛନ୍ତି କି ବୁଢା ନେଇକି ପଳେଇ ଆସିଥିଲା ଆମେ ସେଇଟା କହିବି କହ ତୁ କହୁନୁ ହଉ କେତେବେଳେ କହିବୁ କହ ଆମେ ଭିଡିଓ କରିବୁନୁ କହ ତୁ କହୁନ ଟିକେ
କକ ମୁଣ୍ଡ ଧରି କେଡେ ଟିପାଡ଼ ନଗେଇଛି କକ ଏଠିକା ଦେଖ କକୁ ଛାଡ଼ ଦଉ ଟମାଟୋ ନେଇକି ଆଇଛି କି କୁଚିଲ ଚୁଇଁ गाइस होची कक्क होची मो बापा बोर गोटे बोले झियो मो ना होची कक्क मो होची मो अजाई रो गोटे बोले नातुणी मो ना होची कक्क मो होची मो मामू मन को गोटे बोले भाड़ी जी मो ना होची कक्क ଗୁଟେ ବୋଲି ଭାବିନି ସେଥିପାଇଁ ମନା କକ ମୁଁ ଏମିତି ମଝିରେ ମଝିରେ ଚିଡ଼ି ଯାଏ ସେ ମନା କକ ଇଏ ସେ ଅଧା ଗଣ୍ଡି এই জিনিসটা বহুত রেয়ার দেখা যায় ବିଷଟା ଡାଇରେକ୍ଟ ଉପରକୁ ଆପଣ ଏଟା ଖାଇଲେ ସ୍ୱର୍ଗ ଦେଖାଯିବ ରେଡ୍ ୟେଲୋ ଗ୍ରୀନ୍ ଅରେଞ୍ଜ ବହୁତ ଟାଇପ ର ହେଇଛି ବହୁତ ଖୋଜି ମିଳୁଛି ଏଟା ନ ଚାଲ ଘରକୁ ଯିବା ଘରେ ଯାଇ ଦେଖିବା ଏଟା ଆପଣ ଜୁସ୍ କରି ପିଇ ପାରିବେ ବିଷ ହୁଏ ଜୁସ୍ କରିକି କିମ୍ବା ରୋଷେଇ କରିକି ବେସର ବାଟି ବେସର କରିକି ଖାଇପାରିବେ ଆକୁ ପୁରା ମାରିଦବ